ଯେତେବେଳେ ଏଇ ଯେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ ପାଞ୍ଚଟି ବଗି ବିଶେଷ ଭାବେ ଯେଉଁ ଲାଇନଚ୍ୟୁତ ହେବା ଫଳରେ କହିବାକୁ ଗଲେ ଦୁଇଟି ଟ୍ରାକ୍ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ତା ସହିତ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯେଉଁ ବୁଲେଟିନ୍ରେ ଦେଖାଉଥିଲୁ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଆସୁଥିବାର ମଧ୍ୟ ଦେଖୁଥିଲୁ ଏବଂ କିଛି ସମୟ ପୂର୍ବରୁ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ସେହି ସମାନ ଟ୍ରାକ୍ ଦେଇ ଆସିଛି ଏବଂ ଯାହା ସୂଚନା ରହୁଛି ଗୋଟିଏ ଟ୍ରାକ୍ ଦେଇ କେବଳ ଯାହା ଟ୍ରେନ୍ ଚଳପ୍ରଚଳ ହୋଇପାରୁଛି। ତା ସହିତ ଅନେକ ଏଇ ଯେଉଁ ରାସ୍ତା ଦେଇକି ଅନେକ ଯେଉଁ ଟ୍ରେନ୍ ଏଇ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଦେଇକି ଅନେକ ଯେଉଁ ଟ୍ରେନ୍ ଆସିବାର ଥିଲା ସେ ଟ୍ରେନ୍ ନିହାତି ଭାବେ କହିବାକୁ ଗଲେ ପାଖାପାଖି ଅଧିକାଂଶ ଟ୍ରେନ୍ ମଧ୍ୟ ବାଧାପ୍ରାପ୍ତ ହୋଇଥିବାର ଆମ ପାଖରେ ସୂଚନା ରହିଛି। ତା ସହିତ ପୂର୍ବ ବୁଲେଟିନ୍ରେ ଆମେ ଯେଉଁ ଦୃଶ୍ୟ ଦେଖାଇଥିଲୁ ଯେତିକି ସଂଖ୍ୟକ ୱାର୍କର୍ସ ଆସି କାମ କରୁଥିଲେ କିମ୍ବା ବିଭାଗୀୟ ଅଧିକାରୀ ଥିଲେ, କିନ୍ତୁ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବେ କେଉଁଭଳି ଭାବେ ଏକାଧିକ ଅଧିକ ସଂଖ୍ୟକ ବର୍ତ୍ତମାନ କହିବାକୁ ଗଲେ ଯେଉଁମାନେ ରହିଛନ୍ତି ଲେବର ତାଙ୍କୁ ନିୟୋଜିତ କରାଗଲାଣି ଏବଂ ରେଲୱେ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରୁଛନ୍ତି। ତା ସହିତ ଟେକ୍ନିକାଲ ଟିମ୍ ମଧ୍ୟ ରହିଛନ୍ତି। ତା ସହିତ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ ଯେଉଁମାନେ ସବୁ ବରିଷ୍ଠ ଅଧିକାରୀମାନେ ଥିଲେ ପୂର୍ବତଟ ରେଲୱେର ସେମାନେ ମଧ୍ୟ ଏହି ସ୍ଥାନକୁ ଆସି ଏକ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଥିଲେ। ନିହାତି ଭାବେ ଆପଣ ଦେଖୁଥିବେ ଯେଉଁଭଳି ଭାବେ ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବେ ବର୍ତ୍ତମାନ ବି ଗ୍ୟାସ୍ କଟର ବ୍ୟବହାର କରାଯାଉଛି ଏବଂ ଯେଉଁଗୁଡ଼ିକ ଲାଇନ୍ ଟ୍ରାକ୍ରେ ରହିଛି ସେଗୁଡ଼ିକୁ ମଧ୍ୟ କାଟିକି ଏକ ପ୍ରକାର ବାହାର କରାଯାଉଛି। ତା ସହିତ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ କହିବାକୁ ଗଲେ ଏକାଧିକ ଅଧିକ ସଂଖ୍ୟକ ବର୍ତ୍ତମାନ ଆପଣ ଦେଖୁଛନ୍ତି। ନିହାତି ଭାବେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏକାଧିକ ବର୍ତ୍ତମାନ କହିବାକୁ ଗଲେ ଲେବର ନିୟୋଜିତ ହୋଇକି ଟ୍ରାକ୍ଟି କେଉଁଭଳି ଭାବେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ତା ସହିତ ଯେହେତୁ ଏଇ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି ଏବଂ ପାଞ୍ଚଟି ବଗି ଏହାର ପ୍ରଭାବିତ ହୋଇଛି ଏବଂ ଏଇ ଯେଉଁ ପାଞ୍ଚଟି ବଗି ପ୍ରଭାବିତ ହେବା ଫଳରେ ଯେଉଁ ଦୁଇଟି ରହିଛି ଟ୍ରାକ୍, ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତା ସହିତ ଶେଷ ଟ୍ରାକ୍ଟି ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଶେଷ ଟ୍ରାକ୍ଟି ଏଇ ଗୋଟିଏ ଟ୍ରାକ୍ ହିଁ କେବଳ କାର୍ଯ୍ୟକ୍ଷମ ରହିଛି ଏବଂ ଏଇ ଟ୍ରାକ୍ ଦେଇ ଯାହା ଟ୍ରେନ୍ଗୁଡ଼ିକ ଚଳପ୍ରଚଳ ହୋଇପାରୁଛି। ବର୍ତ୍ତମାନ ସୁଦ୍ଧା ଯେବେଠାରୁ ଏ ଟ୍ରେନ୍ଟି କହିବାକୁ ଗଲେ ଲାଇନଚ୍ୟୁତ ହୋଇଛି ସେବେଠାରୁ ମାତ୍ର ଦୁଇଟି ଟ୍ରେନ୍ କହିବାକୁ ଗଲେ ଏଇ ଯେଉଁ ଟ୍ରାକ୍ ଦେଇକି ଚଳପ୍ରଚଳ ହୋଇଛି ଏବଂ କହିବାକୁ ଗଲେ ଯାହାକି ପ୍ରଥମେ ଟ୍ରେନ୍ଟି ଆସିକି ଯେଉଁଟାକି ସିଧାସଳଖ ଭାବେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ପହଞ୍ଚିବା କଥା, ମାତ୍ର ଅନତି ଦୂରରେ ଟ୍ରେନ୍ଟିକୁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଯେତେବେଳେ ଯାଇକି ଗ୍ରୀନ୍ ସିଗ୍ନାଲ ମିଳୁଛି ସେତେବେଳେ ଟ୍ରେନ୍ଟି ଆଗକୁ ଯାଉଛି, ନହେଲେ ଟ୍ରେନ୍ଟିକୁ ଆଗକୁ ଯିବାକୁ ସଙ୍କେତ ମିଳୁନାହିଁ। ନହେଲେ ଆପଣ ଦେଖୁଥିବେ କେଉଁଭଳି ଭାବେ ଅନ୍ୟ ଦୁଇଟି ଯେଉଁ ଟ୍ରାକ୍ ରହିଛି ସେ ଦୁଇଟି ଟ୍ରାକ୍ରେ ଏବେ ବି ରେଡ୍ ସିଗ୍ନାଲ ରହିଛି ଏବଂ ସେ ଦୁଇଟି ଟ୍ରାକ୍ରେ ସମ୍ପୂର୍ଣ୍ଣ ଭାବେ ରେଳ ଚଳାଚଳ କହିବାକୁ ଗଲେ ବନ୍ଦ କରିଦିଆଯାଇଛି। ତା ସହିତ ଏହିଭଳି ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ବି କାର୍ଯ୍ୟ ଜାରି ରହିଛି ଏବଂ ପୂର୍ବରୁ ଆମେ ଦେଖାଇଥିଲୁ ଯେତିକି ସଂଖ୍ୟକ ଯେଉଁମାନେ ଆସିଥିଲେ ଲେବର ତାଙ୍କଠାରୁ ବର୍ତ୍ତମାନ ଆପଣ ଦେଖନ୍ତୁ ଅଧିକ ସଂଖ୍ୟକ ଲେବର ନିୟୋଜିତ କରାଯାଇଛି ଏବଂ ଯେତେ ଶୀଘ୍ର ଏଇ ଯେଉଁ ଟ୍ରାକ୍ ଦୁଇଟିକୁ କେଉଁଭଳି ଭାବେ ଠିକ୍ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ସବୁଠୁ ବଡ଼ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଯେଉଁ ବଗିଟି ଆପଣ ଦେଖୁଥିଲେ ଯେଉଁ ବଗିଟି ଲାଇନଚ୍ୟୁତ ହୋଇକି ପଡ଼ି ରହିଥିଲା ସେ ବଗିରେ ଯାହା ଆସବାବପତ୍ର ଥିଲା, ଯାହାକି ବିଶେଷ କରି ଆମ ପାଖରେ ଯାହା ସୂଚନା ରହିଛି ବିଶାଖପାଟନାମରୁ କଟକ ଯାଉଥିଲା ଏବଂ ଏଥିରେ ସିମେଣ୍ଟ ଥିଲା, ଏ ଟ୍ରେନ୍ରେ ସିମେଣ୍ଟ ଥିଲା, ସେ କହିବାକୁ ଗଲେ ସେ ସିମେଣ୍ଟ ଗୁଡ଼ିକୁ ବାହାର କରାଯାଇଛି ଏବଂ ତା ସହିତ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ବି ସେ ବଗିରେ ଯେଉଁ ସିମେଣ୍ଟ ଗୁଡ଼ିକ ବାହାର କରାଯିବା କାର୍ଯ୍ୟକ୍ରମ ଏବେ ବି ଜାରି ରହିଛି। ତା ସହିତ ଆପଣ ଏବେ ବି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେଉଁଭଳି ଭାବେ ବର୍ତ୍ତମାନ ବି କହିବାକୁ ଗଲେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ତ ଏଇ ଯେଉଁ ଅଘଟଣଟି ଘଟିଲା କ'ଣ ପାଇଁ ଘଟିଲା ଏବଂ ଏଇ ଘଟିବାର ପଛରେ କ'ଣ କାରଣ କୌଣସି ଅଧିକାରୀ ସେ ସମ୍ପର୍କରେ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ କେଉଁଭଳି ଭାବେ ବର୍ତ୍ତମାନ ତତ୍ପର ହୋଇଅଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ କଥା କହିବା କିମ୍ବା ଯେଉଁମାନେ ରହିଛନ୍ତି ଟେକ୍ନିକାଲ ଅଫିସର ସମସ୍ତେ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି ଏବଂ କେଉଁଭଳି ଭାବେ ଅତିଶୀଘ୍ର ଏଇ ଟ୍ରାକ୍ଟିକୁ କାର୍ଯ୍ୟକ୍ଷମ କରାଯିବ, କାହିଁକି ନା ଏଇ ଯେଉଁ କାର୍ଯ୍ୟକ୍ଷମ କରା ନଗଲେ ଏଇ ଯେଉଁ ଦୁଇଟି ଟ୍ରାକ୍ ରହିଛି ଏଇ ଦୁଇଟି ଟ୍ରାକ୍ ଦେଇ ଏକାଧିକ ସଂଖ୍ୟକ ଟ୍ରେନ୍ ଚଳା ଯିବା ଆସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ମିଡିଲ ଟ୍ରାକ୍ଟି ରହିଥାଏ ଯେଉଁଗୁଡ଼ାକ ସବୁ ମାଲବାହୀ ଯେଉଁ ଟ୍ରେନ୍ ଗୁଡ଼ିକ ଯାତାୟାତ ପାଇଁ ନିହାତି ଭାବେ ଯେହେତୁ ମିଡିଲ ଟ୍ରାକ୍ଟି ମଧ୍ୟ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବି ନଷ୍ଟ ହୋଇଯାଇଛି, ତେଣୁ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରିବାକୁ ଏକ ପ୍ରକାର ପ୍ରୟାସ ଚାଲିଛି। ସେହିପରି ଭାବେ ଅନ୍ୟ ଗୋଟେ ଟ୍ରାକ୍ ମିଡିଲ ଟ୍ରାକ୍ ସାଇଡ଼୍ରେ ଯେଉଁ ଟ୍ରାକ୍ଟି ରହିଛି ସେ ଟ୍ରାକ୍ଟି ମଧ୍ୟ କହିବାକୁ ଗଲେ ନଷ୍ଟ ହୋଇଯାଇଛି ଏବଂ ଏଇ ଟ୍ରେନ୍ ଯେଉଁଭଳି ଭାବେ ଲାଇନଚ୍ୟୁତ ହୋଇଛି ଏହା ଫଳରେ କହିବାକୁ ଗଲେ ବିଶେଷ ଭାବେ ଦୁଇଟି ଟ୍ରାକ୍ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ବି ଆପଣ ଦେଖିପାରୁଛନ୍ତି ଏ ଦୁଇଟି ଟ୍ରାକ୍କୁ କେଉଁଭଳି ଭାବେ ଠିକ୍ କରାଯିବ ସେଥିପାଇଁ ମଧ୍ୟ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ଜାରି ରହିଛି।